ପୁଣି ହାରିଲେ ବିଜେପି ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କଠାରୁ 39 ହଜାର ଭୋଟରେ ପରାସ୍ତ ହୋଇଛନ୍ତି। ଏଥିସହିତ ମୁରଲୀ ମନୋହର ଶର୍ମାଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଏହା ହେଉଛି ତୃତୀୟ ପରାଜୟ। ତେଣୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିଜେପି ବିଜୟର ସ୍ୱାଦ ଚାଖିପାରିନାହିଁ। ତେବେ ବାରମ୍ବାର ପରାଜୟ ସତ୍ତ୍ୱେ ମଧ୍ୟ ବିଜେପିର ପ୍ରାର୍ଥୀ ଚୟନରେ ତ୍ରୁଟି ଯୋଗୁଁ ବିଜେପି ବାରମ୍ବାର ପରାଜିତ ହେଉଥିବା ବିଜେପି କର୍ମୀ ଓ ସମର୍ଥକ ମହଲରେ ଆଲୋଚନା ହେଉଛି। ଆଦିବାସୀ ନିମନ୍ତେ ସଂରକ୍ଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ 2009 ମସିହାରୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ପ୍ରଥମ ଥର ମୁରଲୀ ମନୋହର ଶର୍ମା ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ। ତେବେ ସେତେବେଳେ ସନାତନ ମହାକୁଡ଼, ଜିତୁ ପଟ୍ଟନାୟକ ଓ କୁଶ ଆପଟଙ୍କ ପରି ହେଭିୱେଟ୍ ପ୍ରାର୍ଥୀଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା 5.06% ହାରରେ 18,881 ଖଣ୍ଡ ଭୋଟ୍ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ 2014 ମସିହା ସାଧାରଣ ନିର୍ବାଚନରେ ତାଙ୍କୁ ସୁଯୋଗ ଦିଆଯାଇନଥିବା ବେଳେ ଗିରିଶ ଚନ୍ଦ୍ର ମହାନ୍ତଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ କରାଯାଇଥିଲା। ତେବେ ତାଙ୍କ ପ୍ରଦର୍ଶନ ମଧ୍ୟ ଆହୁରି ନିରାଶାଜନକ ରହିଥିଲା। ତେଣୁ 2019 ମସିହା ସାଧାରଣ ନିର୍ବାଚନରେ ମୁରଲୀ ମନୋହର ଶର୍ମା ପୁଣି ଥରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏଥିରେ ତାଙ୍କର ଭୋଟ୍ ହାର ବୃଦ୍ଧି ପାଇଥିଲେ ମଧ୍ୟ ବିଜେଡ଼ିର ମହିଳା ପ୍ରାର୍ଥୀ ମୀନାକ୍ଷୀ ମହାନ୍ତଙ୍କଠାରୁ 26 ହଜାର ଭୋଟରେ ପରାଜିତ ହୋଇଥିଲେ। ତେଣୁ 2024 ସାଧାରଣ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବେ ନୂଆ ଚେହେରା ଦେଖିବାକୁ ମିଳିବ ବୋଲି ବିଜେପି ସମର୍ଥକମାନେ ଆଶା ରଖିଥିଲେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ପ୍ରାୟ ଆଠ ଜଣ ଆଶାୟୀ ଥିଲେ ମଧ୍ୟ ମୁରଲୀ ମନୋହର ଶର୍ମାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବା ଫଳରେ ଅନେକ ବିଜେପି ସମର୍ଥକ ନିରାଶ ହୋଇଥିଲେ। ତେବେ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ତୃତୀୟ ଥର ପାଇଁ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି।